ନମସ୍କାର ବନ୍ଧୁଗଣ, ପଞ୍ଚୁକର ତୃତୀୟ ଦିନର ଅଭିନନ୍ଦନ ସମସ୍ତଙ୍କୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ମୁଁ ଜିରା ରାଇସ୍, ପୋଟଳ କୋରମା ଆଉ ବାଇଗଣୀ। ତ ଚାଲନ୍ତୁ, ଆଜିର ପ୍ଲେଟର୍ ଆରମ୍ଭ କରିବା। ଆପଣ ଦେଖିଲେ କ'ଣ କ'ଣ ମୁଁ ସବୁ ନେଇଛି ଜିରା ରାଇସ୍ ପାଇଁ। ତ ସେଗୁଡ଼ିକ ମୁଁ ଏଠି ଗୋଟେ ଗୋଟେ କରି ପକାଇବି। ତେଲ, ରିଫାଇନ୍ ତେଲ ଦେଇଥିଲି, ଗରମ ହେଇଯାଇଥିଲା। କାଜୁ, ଖିସମିସ୍, ଗୋଟା ଜିରା, ଯେହେତୁ ଜିରା ରାଇସ୍ ଜିରାର ଭାଗ ଟିକେ ବେଶୀ, ତେଜପତ୍ର ଆଉ ସବୁ ଗୋଟା ମସଲା ଆଉ କାଜୁ ଖିସମିସ୍। ତାପରେ ଏଇଠି ମୁଁ ଇଣ୍ଡିଆ ଗେଟ୍ ଚାଉଳ ନେଇଛି। ଆପଣ ଆପଣଙ୍କର ଇଚ୍ଛା ମୁତାବକ ନେବେ, ଆପଣଙ୍କ ପସନ୍ଦର। ତ ଚାଉଳକୁ ମୁଁ ଧୋଇକି ଛାଣି ଦେଇଥିଲି। ଚାଉଳକୁ ଟିକେ ହାଲକା ସବୁଥିରେ, ସବୁ ମସଲା ଗୁଡ଼ିକରେ ଯାହା ପକା ହେଇଥିଲା ତେଲରେ, ଟିକେ ଅଳ୍ପ 1 ମିନିଟ୍ 2 ମିନିଟ୍ ଭିତରେ ଟିକେ ତାକୁ ଭାଜିଦେଲି। ତାପରେ ଆପଣମାନଙ୍କୁ ଆଗରୁ ବି ମୁଁ କହିଛି, ଯେତିକି ଚାଉଳ ତା'ର ଡବଲ୍ ପାଣି। ଏଥିରେ ଜିରା ରାଇସ୍ରେ ସାମାନ୍ୟ ଲୁଣ ଆଉ ଅଳ୍ପ ଚିନି। ଆପଣଙ୍କର ମିଠା ଯେତିକି, ଏଇଟା ପୁରା ମିଠା ଲାଗିବନି, ହାଲକା ଗୋଟେ ବାଲାନ୍ସ ରହିବ, ଯେମିତି ଲୁଣ ଆଉ ଚିନିର ଗୋଟେ ବାଲାନ୍ସ ରହିବ। ତ ଲୁଣି ଲାଗିଲେ ବି ଭଲ ଲାଗିବନି, ପୁରା ମିଠା ଲାଗିଲେ ବି ଭଲ ଲାଗିବନି। ସେଥିପାଇଁ ଗୋଟେ ବାଲାନ୍ସ କରିକି ଚାଉଳର ମାପ ଦେଖିକି ମୁଁ ଏଇଠି 4 ଚାମଚ ନେଇଥିଲି ଚିନି ଆଉ 1 ଚାମଚ ଲୁଣ। ତ ଚାଉଳ ମୋର ଯେତିକି, ତା'ର ଡବଲ୍ ପାଣି ଏଇଠି ଦେଲି। ଆପଣ ଆପଣଙ୍କ ହିସାବରେ ଯେଉଁ ଜାଗାରେ ମାପ କରିଥିବେ ଚାଉଳ, ତା'ର ଡବଲ୍ ପାଣି ନେବେ। ତାପରେ ତାକୁ ଏମିତି ସବୁଆଡ଼େ ଗୋଳେଇ ଗାଳି ଦେବା। ଆଉ ଗରମ ପାଣିର ବ୍ୟବହାର କରାଯିବ ନାହିଁ ଏଇଠି, ଥଣ୍ଡା ପାଣି, କାରଣ ଗ୍ୟାସ୍ରେ ତ ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି ଆଉ ବେଶୀ ମାତ୍ରା ବି ନୁହେଁ। ଯଦି ବହୁତ ମାତ୍ରାର ରନ୍ଧା ହେବ, ତାହେଲେ ସେଠି ଟିକେ ଗରମ ପାଣିର ବ୍ୟବହାର ହେବ। ଏଠି ତ ଅଳ୍ପ ପାଣି, ଶୀଘ୍ର ଗରମ ହେଇଯିବ, ସେଥିପାଇଁ। ତାପରେ ଏଠି ପୋଟଳ କୋରମା ପାଇଁ ପୋଟଳ ଗୁଡ଼ିକ ମୁଁ ଧୋଇ ପରିଷ୍କାର କରି ଛାଞ୍ଚି ଦେଇଛି। ଆଉ କେମିତି କାଟିଛି ଦେଖନ୍ତୁ। ଦୁଇ ପଟରୁ ଅଳ୍ପ ଅଳ୍ପ ଚିରା ହେବ, ପୁରା ଚିରା ହେବ ନାହିଁ। ଦୁଇ ପଟରୁ ଲମ୍ବା ଆକାରରେ ଟିକେ ଟିକେ ଚିରା ହେବ ଆଉ ହାଲକା ହାଲକା ଛଞ୍ଚା ହେବ। ପୁରା ଚୋପା କାଢ଼ିବା ଦରକାର ନାହିଁ। ଜଣେ ଜଣେ ଥାଆନ୍ତି, ପୋଟଳର ଗ୍ରୀନ୍ ପାର୍ଟଟା ପୁରା କାଢ଼ି ଦିଅନ୍ତି। ଆଉ ଏଇଠି କୋରମା ପାଇଁ ନଡ଼ିଆ ନେଇଛି। ତ ପ୍ରଥମେ ତେଲ କଢ଼ା ବସାଇ ଦେଇଛି। ଏପଟେ ତ ଫ୍ରାଏ ଜିରା ରାଇସ୍ ବସିଛି, ତ ଏକଦମ ସିମ୍ରେ ବସାଇ ଦେଇଥିବେ। ତାପରେ ତେଲ ମୋର ଏପଟେ ତାତିଲାଣି, ପୋଟଳ ଗୁଡ଼ିକ ଛାଡ଼ିଦେଲି, କାରଣ ଏଗୁଡ଼ିକ ଭାଜିଲେ ବହୁତ ସମୟ ଲାଗିବ ଆଉ ଆଉ ସବୁଆଡ଼କୁ ତାତି ମଧ୍ୟ ପାଇବନି ଠିକ୍ସେ। ତା ଭିତର ଅଂଶଟା ବି ଠିକ୍ସେ, ତା'ର ପାଣି ଅଂଶଟା ଠିକ୍ସେ ମାନେ ସିଝିବନି ବା ମରିବନି। ସେଥିପାଇଁ ତାକୁ ଡିପ୍ ଫ୍ରାଏ କଲେ, ପୋଟଳ କୋରମାରେ ଡିପ୍ ଫ୍ରାଏ କରିବାକୁ କଲେ ଟିକେ ଭଲ ଲାଗିବ। ଏପଟେ ଫ୍ରାଏ ରାଇସ୍ ଟିକେ ମଝିରେ ଗୋଳେଇ ଦେବା, କାଳେ ତଳେ ଲାଗିଯାଉଥିବ। ଟିକେ ଭଲକି ଗୋଳେଇ ଦେବା। ପାଣି ଯେହେତୁ ମାପରେ ଦିଆହେଇଛି, ଆଉ ଚେକିଂ କରିବା ଦରକାର ନାହିଁ। ଠିକ୍ 10ରୁ 15 ମିନିଟ୍ ଭିତରେ ଆମର ହେଇଯିବ। ତ ତାକୁ ଖାଲି ମଝିରେ ଥରେ ଟିକେ ଗୋଳେଇ ଦେବା। ତ ଏପଟେ ପୋଟଳ ଗୁଡ଼ିକ ପୁରା ଲାଲ ଲାଲ କରିକି ଭାଜିଦେବା। ସେ ଯେ ପର୍ଯ୍ୟନ୍ତ ଭାଜି ହେଉଛି, ମୁଁ ନଡ଼ିଆ ଗୁଡ଼ିକ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ପୁରା ପାଣି ସମାନ ସମାନ ହେଇଗଲା। ଯେତେବେଳେ ଏମିତି ସିଚୁଏସନ୍ ଆସିଯିବ, ଚାଉଳ ଟିକେ ଟାଣ ଲାଗୁଥିବ, ତଥାପି ଆପଣ ଦେଖିବେ ଯେତେବେଳେ ପାଣି ଅଂଶ ପୁରା ମରିଗଲାଣି, ତାହେଲେ ସେଇ ଗରମ ବାମ୍ଫରେ ହିଁ ସେ ନରମ ହେଇଯିବ। ତେଣୁକରି ଆଉ ତାକୁ ପାଣି ଦେବାର ଆବଶ୍ୟକତା ନାହିଁ କି ତାକୁ ଆଉ ଆଞ୍ଚରେ ବସାଇବା ଦରକାର ନାହିଁ। ତାକୁ ସେମିତି ଘୋଡ଼ଣୀ ଦେଇକି ଆପଣ ରଖିଦେବେ, ଖାଇବା ବେଳକୁ କାଢ଼ି ଖାଇବାକୁ ନେବେ। ପୋଟଳ ଗୁଡ଼ିକ ଦେଖିଲେ କେମିତି ଲାଲ କରିକି ଭାଜିଛି। ବାକି ପୋଟଳ ଗୁଡ଼ିକ ମଧ୍ୟ ସେହିପରି କରି ଭାଜିଦେବା। ତାପରେ ଏପଟେ ପୋଟଳ କୋରମା ପାଇଁ ଗ୍ରେଭି ପ୍ରସ୍ତୁତ କରିବା। ସେଇ ପୋଟଳ ଯେଉଁଥିରେ ଛଣା ହେଉଛି, ସେଇ ଗରମ ତେଲକୁ ହିଁ ମୁଁ ବ୍ୟବହାର କରିଛି। ଏଠି ନେଇଛି ଅଦା କୋରା ଆଉ ଗୋଟା ମସଲା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଏଇଠି ଅଳ୍ପ ଜିରା। ଯେହେତୁ ଏବେ ଏଇଟା ପୁରା ଭେଜ୍ ଥାଳି, ଆଉ ଭେଜ୍ ଜିନିଷରେ ଟିକେ ତେଜ ଗୋଟା ଜିରା ହିଁ ଟିକେ ଭଲ ବାସ୍ନା ହୁଏ। ଆପଣ ଚାହିଁଲେ ଏଇଟା ଘିଅରେ ବି କରିପାରିବେ। ମୁଁ ଏଇଠି ରିଫାଇନ୍ ଅଏଲ୍ର ବ୍ୟବହାର କରିଛି। ତ ସବୁଗୁଡ଼ିକୁ ଗୋଟେ ଗୋଟେ କରି ପକାଇଦେଲି, ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ମସଲା। ତାପରେ ସେ ଟିକେ ହାଲକା ଭାଜିବାକୁ ଛାଡ଼ିଦେବା, ମାନେ ଟିକେ ହାଲକା ହାଲକା ଲାଲ ଲାଲ ଭାଜିଦେବା। ଏପଟେ ପୋଟଳ ଗୁଡ଼ିକ ବି ମୋର ହେଇଗଲାଣି, ଦେଖନ୍ତୁ ପୁରା ଲାଲ ଲାଲ ହେଇଛି। ତାପରେ ଯେଉଁ ଅଦା କୋରା ହେଇକି ରଖା ହେଇଥିଲା, ସେଇ ଅଦାକୁ ଏଇଠି ଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଅଦାକୁ। ମୁଁ ଗ୍ରେଟରରେ ତାକୁ କୋରି ଦେଇଥିଲି, କାରଣ ଅଳ୍ପ ଅଦା ଗ୍ରାଇଣ୍ଡରରେ ବାଟିବାକୁ ହେଲେ ଟିକେ ଅସୁବିଧା ହେବ। ତାପରେ ଏପଟେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆପଣଙ୍କୁ ଦେଖେଇଲି, ମୁଁ ଏଭରେଷ୍ଟର ୟୁଜ୍ କରିଛି, ଆଉ କସୁରୀ ମେଥି ତିନିଟିକୁ ଏଇଥିରେ ସେଇ ତେଲରେ, ଗରମ ତେଲରେ ଟିକେ ହାଲକା ଭାଜିଦେବା। ଅଦାଟା ପଡ଼ିଛି ତ ଅଦାଟା ପଡ଼ିବା ପୂର୍ବରୁ ଯେତେବେଳେ ଲାଲ, ଅଦାକୁ ବେଶୀ ଲାଲ ହେବାକୁ ଦେବା ନାହିଁ, ନହେଲେ ପିତା ଅଂଶଟା ଆସିଯିବ। ତ ସେଥିପାଇଁ ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଲୁଣ ହଳଦୀ ପକାଇନି। ଲୁଣ ହଳଦୀ ପକାଇଲେ କ'ଣ କି ତେଲଟା ବହୁତ ବ୍ଲାକ୍ ଆସିଯିବ, ସେଥିପାଇଁ। ତ ମସଲା ଯେଉଁଥିରେ ନେଇଥିଲି, ସେଇଥିରୁ ଟିକେ ତା'ର ପାଣି ପକାଇ ସେଇ ପାଣିଟାକୁ ଧୋଇକି ମସଲା ପାଣିଟା ଦେଇ ଦେଇଥିଲି। ଏପଟେ ଆମେ ପୂର୍ବରୁ ଦେଖାଇଥିବା ନଡ଼ିଆଟା ବାଟିକି ରଖିଥିଲି, ନଡ଼ିଆ ପିଉରି କରିଦେଇଥିଲି। ତାକୁ ଯେତେ ପାରିବେ ଚିକଣ କରିକି ବାଟିବେ, ପୁରା ଶୁଖିଲା ହେବନି, ଟିକେ ହାଲକା ଗ୍ରେଭି ରହିବ, କାରଣ ନଡ଼ିଆର ନହେଲେ ତେଲ ଅଂଶଟା ଉଠି ପଡ଼ିବ ଆଉ ତେଲର ସ୍ମେଲ୍ଟା, ନଡ଼ିଆ ତେଲର ଯେମିତି ସ୍ମେଲ୍ ସେମିତି ଆସିଯିବ, ଯେଉଁଟାକି ଭଲ ଲାଗିବନି। ସେଥିପାଇଁ ନଡ଼ିଆକୁ ଟିକେ ପାଣି ଦେଇକି ବାଟିଥିବା। ତାପରେ ସେ ଜାର୍ରେ ଲାଗିଥିବା ଯେଉଁ ନଡ଼ିଆ, ତାକୁ ଟିକେ ପାଣି ଦେଇ ଧୋଇ ଦେଇ ତାକୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ହଳଦୀ ଆଉ ଲୁଣ ପକାଇଲି। ପ୍ରଥମେ ଲୁଣ ପକାଇଲି, ତାପରେ ହଳଦୀ। ଏ ନଡ଼ିଆର ଟିକେ ଟେଷ୍ଟଟା ଟିକେ ହାଲକା ମିଠାଳିଆ ଆସିବ। ତ ଆପଣମାନଙ୍କର ଯଦି ଦରକାର ମନେ କରିବେ, ଟମାଟର ବି ଅଳ୍ପ ଦେଇପାରିବେ। ନହେଲେ ଯେଉଁ ଯେଉଁ ସମୟରେ ଆପଣମାନେ ପିଆଜ ରସୁଣ ଖାଇପାରୁଥିବେ, ସେଇ ସମୟରେ ଆପଣ ଏଇ ଜାଗାରେ ପିଆଜ ରସୁଣ ପେଷ୍ଟ ବି ଆପଣ ଏମିତି ମସଲାରେ କଷି ପାରିବେ ଆଉ ଟମାଟୋ ସସ୍ର ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ଟମାଟର ଦିଏ ନାହିଁ। ତାପରେ ପୋଟଳ ଗୁଡ଼ିକ ଆମର ଯେଉଁ ଛଣା ହେଇଥିଲା, ସେଥିରେ ତ କୌଣସି ପ୍ରକାର ଲୁଣ ହଳଦୀ ମିଶି ନଥିଲା। ସେଥିପାଇଁ ଏଇ ଗ୍ରେଭିରେ ଯେଉଁ ଲୁଣ ହଳଦୀ ସବୁ ପଡ଼ିଲା, ସିଏ ତା ସାଙ୍ଗରେ ମିଶିକି ସେଇ ଲୁଣ ହଳଦୀ ତା ଭିତରେ ପଶିବ। ତ ଆଉ ସେଇ ଲୁଣ ହଳଦୀର କମ୍ ଯେଉଁର ଅଭାବ, ସେଇଟା ଆଉ ଆମକୁ ଫିଲ୍ ହେବନି। ତାପରେ ଆମେ ଏମିତି ଘୋଡ଼ଣୀ ଦେଇ ତାକୁ ଫୁଟେଇ ଦେବା ଆଉ ମଝିରେ ଟିକେ ଗୋଳେଇ ଦେଇକି। ମୁଁ ଏଠାରେ ଏଭରେଷ୍ଟର ଗରମ ମସଲା, ଏଇଟା ବିନା ପିଆଜ ରସୁଣର, ଏଥିରେ କୌଣସି ଡ୍ରାଏ ଅନିଅନ୍ ବା ଡ୍ରାଏ ଗାର୍ଲିକ୍ର ନାହିଁ, ମାତ୍ରା ନାହିଁ। ଆପଣ ନିଜେ ନେଇକି ପଢ଼ି ବି ପାରିବେ। ଏଇଟା ମୁଁ ପୂଜା ପର୍ବ, ଓଷାବାର ଦିନ ମୁଁ ଏହାର ବ୍ୟବହାର କରିଥାଏ, ଏଭରେଷ୍ଟ ଗରମ ମସଲା। ତ ତାକୁ ଦେଲି, ଦେଇକି ସବୁଆଡ଼େ ଟିକେ ମିଶାଇ ଦେବା, କାରଣ ନହେଲେ ଗୋଟେ ଜାଗାରେ ରହିଯାଇଥିବ। ତାକୁ ଘୋଡ଼େଇ ଦେବା। ତାପରେ ଏପଟେ ମୁଁ ବାଇଗଣୀ ପାଇଁ ବେସନ, ତା ସାଙ୍ଗରେ ଟିକେ ଲୁଣ, ଟିକେ ହଳଦୀ, ବିଶେଷ କିଛି ଆଉ ପକାଇନି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ମୋର ଚାଉଳ ଗୁଣ୍ଡ ସରିଯାଇଥିଲା, ସେଥିପାଇଁ କେବଳ ମୁଁ ଲୁଣ ଆଉ ହଳଦୀର ଗୁଣ୍ଡ ନେଇଥିଲି ଆଉ ଆବଶ୍ୟକ ମୁତାବକ ପାଣି ନେଇଥିଲି। ତ ବାଇଗଣୀ ତ ସମସ୍ତେ ଘରେ ଘରେ କରୁଛନ୍ତି, ସେଇ ସମାନ ପ୍ରୋସେସ୍। ଆଜି ଦେଖିବାର ମାନେ ହେଲା, ଆଜି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ପ୍ରିପେୟାର ହେଉଛି ଏଇଟା। ସକାଳର ପୂଜା ସରିଲା ପରେ, ପଞ୍ଚୁକରେ ତ ମୁରୁଜ ପକା, ପୂଜା କେତେ କ'ଣ ଥାଏ, ତ ସେସବୁର କାର୍ଯ୍ୟ ସରିଲା ପରେ ଏପଟେ ଆସିକି ମୁଁ ଲଞ୍ଚ ବକ୍ସ ପ୍ରସ୍ତୁତ କରିଥିଲି। ତ ଯେଉଁଟା ଯେତେ ଶୀଘ୍ର ହେଇପାରିବ, ଯେଉଁ ଆଇଟମ୍ କଲେ, ସେଇ ପ୍ରକାର ଚିନ୍ତାଧାରାକୁ ନେଇକି କରିଥିଲି। ତ ମୋର ବାଇଗଣୀ ବି ପ୍ରସ୍ତୁତ ହେଇଗଲା। ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲ୍କୁ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି ଚ୍ୟାନେଲ୍ଟି। ପଞ୍ଚୁକ ଭିତରେ ତ ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ସବୁଦିନ ଭାବିବାକୁ ପଡ଼େ। ଯେହେତୁ ବିନା ପିଆଜ ରସୁଣରେ ସବୁ ପ୍ରସ୍ତୁତି କରିବାକୁ ପଡ଼ିଥାଏ, ତ ଡେଲି ଡେଲି ଚିନ୍ତା କରିବାକୁ ପଡ଼େ କ'ଣ କରିବା, କ'ଣ କରାଯିବ, ବିନା ପିଆଜ ରସୁଣ କେମିତି ସମସ୍ତେ ଘର ଲୋକ ଶାନ୍ତିରେ ଖାଇବେ। ତ ଦେଖନ୍ତୁ, ମୋର ଟିଫିନ୍ ପ୍ୟାକିଂ ହେଇଗଲା ପୋଟଳ କୁର୍ମା। ଯେହେତୁ ସମସ୍ତେ ମିଶିକି ଖାଇବେ, ସେଥିପାଇଁ ମୁଁ ଟିକେ ଅଧିକ ଅଧିକ ମାତ୍ରା ଦେଇଛି, କାରଣ ଦିନେ ଅଧେ ଟିଫିନ୍ ଯାଏ ତ, ନହେଲେ ତ ଅନ୍ୟ ଦିନ ସେମାନେ ସେଠି ଖାଆନ୍ତି କ୍ୟାଣ୍ଟିନ୍ରେ। ଏଇଟା ଖଟା, ଯେଉଁଟା ଟମାଟର ଓଉର ଖଟା, ମୋର ପୂର୍ବ ଦିନର ରେସିପି ଯାଇଥିଲା। ତ ଖଟାଟା କଲେ ମୁଁ ଦିନେ 2 ଦିନ ପାଇଁ କରିଦେଇଥାଏ। ଆଉ ଏପଟେ ବାଇଗଣୀ। ଦେଖନ୍ତୁ, ଲଞ୍ଚ ବକ୍ସ ପ୍ରିପେୟାର ହେଇଗଲା। କେତେ ଅଳ୍ପ ସମୟ ଭିତରେ କେତେ ସୁନ୍ଦର ହେଇଗଲା। ନିହାତି କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଏଇ ପ୍ରକାର ଘରେ କରିକି ଖାଇବେ, ସମସ୍ତଙ୍କୁ ଖୁଆଇବେ। ତ ଆସୁଛି, ଧନ୍ୟବାଦ, ନମସ୍କାର।